ପ୍ରକୃତି ଏଠି ସଜ ହୋଇ ବସିଛି। ଯୁଆଡ଼େ ଆଉ ଯେତେ ଦୂରକୁ ଆଖି ଯିବ ଖାଲି ଦିଶିଯିବ ତାର ମନୋରମ ଦୃଶ୍ୟ। ସୁଉଚ୍ଚ ପାହାଡ଼ ସତେ ଯେମିତି ଆକାଶକୁ ଛୁଇଁଛି, ଧୂଆଁଳିଆ ଦିଗ୍ବଳୟରେ ଏକାକାର ହୋଇଯାଇଛି ମାଟି ଆଉ ଆକାଶ। ସମୁଦ୍ର ପତନଠାରୁ ହଜାର ହଜାର ମିଟର ଉଚ୍ଚରେ ଆକାଶକୁ ଛୁଇଁବାର ପ୍ରତିଯୋଗିତା କରୁଥିବା ଏ ପାହାଡ଼ ଉପରେ ବସବାସ କରନ୍ତି ଖାଲି କେନ୍ଦୁଝର କାହିଁକି, ପୃଥିବୀର ଏକ ଆଦିମ ଅଧିବାସୀ ଜୁଆଙ୍ଗ। ଖୁବ୍ ଶାନ୍ତ ସରଳ ଏ ଜୁଆଙ୍ଗ କିନ୍ତୁ କେବେ ପାହାଡ଼କୁ ଛାଡ଼େ ନା। ପାହାଡ଼ ତାର ବାପା, ପାହାଡ଼ ତାର ମା, ସେ ସେଇଠି ଜନ୍ମ ନିଏ ଆଉ ସେଇ ପାହାଡ଼ ଛାତିରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରେ। ଖାଲି ଫରକ ଏତିକି ଯେ ଏ ପାହାଡ଼ରୁ ସେ ପାହାଡ଼କୁ ଡେଇଁଯାଏ କିମ୍ବା ପାହାଡ଼ର ଶୀର୍ଷରୁ ଟିକେ ତଳକୁ ଖସି ଆସେ। ସେଇଥିପାଇଁ ତ ଜୁଆଙ୍ଗ ଗାଁଗୁଡ଼ିକ ସବୁ ଗୋଟିଏ ନାଁରେ ଦୁଇଟି ରହିଥାଏ, ନାଁ ପୂର୍ବରୁ ଖାଲି ତଳ କି ଉପର ଲାଗିଥାଏ। ଏଇ ଯେମିତି ତଳ ବୈତରଣୀ, ଉପର ବୈତରଣୀ, ତଳ ଚମ୍ପେଇ, ଉପର ଚମ୍ପେଇ, ତଳ ରଢୁଆଁ, ଉପର ରଢୁଆଁ, ତଳ ବାଲି, ଉପର ବାଲି ଇତ୍ୟାଦି। ଆଜିର କାର୍ଯ୍ୟକ୍ରମରେ ସ୍ଥାନ ପାଇଛି ସେଇମିତି ଏକ ଜୁଆଙ୍ଗ ଗାଁ, ଆଉ ଗାଁର ନାଁ ତଳବାଲି, ବାରାଗଡ଼ ପଞ୍ଚାୟତ, ବାଂଶପାଳ ବ୍ଲକ। ଦେହ ଛୁଇଁ କହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। କେନ୍ଦୁଝରରୁ ଜନ୍ତାରୀ, ଜନ୍ତାରୀରୁ ସିଧା ରାସ୍ତାରେ ଉପରକୁ ଉଠିଗଲେ ଗୋନାସିକା, କିନ୍ତୁ ଜନ୍ତାରୀ ଛକରୁ ବାମକୁ ମୋଡ଼ ନେଇ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ବାରାଗଡ଼ ଆଡ଼କୁ ଗଲାବେଳେ ପାଖାପାଖି 9-10 କିଲୋମିଟର ପରେ ବାଲି ପାହାଡ଼ ଉପରେ ରହିଛି ଏ ଗାଁ ତଳବାଲି। ଗାଁକୁ ପହଞ୍ଚିବାର ଠିକ୍ ପୂର୍ବରୁ ରାସ୍ତା କଡ଼ରେ ହିଁ କାଞ୍ଝାରୀ ନଦୀ ସୃଷ୍ଟି କରିଛି ଏକ ସୁନ୍ଦର ଜଳପ୍ରପାତ, ଯାହାକି ଏ ଯାଏ ଲୋକଲୋଚନକୁ ଆସିନାହିଁ। ହେଲେ ସାନ ଘାଗରା, ବଡ଼ ଘାଗରା କି ଖଣ୍ଡାଧାର ଜଳପ୍ରପାତଠାରୁ କୌଣସି ଗୁଣରେ କମ୍ ନାହିଁ ଏ ଜଳପ୍ରପାତ। ଶାନ୍ତ ପରିବେଶ ମଧ୍ୟରେ ଦିନରାତି ସେ ଡେଇଁ ଚାଲିଛି ପଥରରୁ ପଥରକୁ, ଆଉ ସୃଷ୍ଟି କରିଛି ଏକ ମନୋରମ ଦୃଶ୍ୟ। ଯିଏ ଥରେ ଦେଖିଛି ଆଉ ଥରେ ଯିବା ପାଇଁ ନିଶ୍ଚୟ ମନ କରିଛି। ସେଇଠୁ ଟିକିଏ ଆଗକୁ ଗଲେ ଦେଖାଯାଉଛି ଜୁଆଙ୍ଗ ଉନ୍ନୟନ ସଂସ୍ଥା ବା JDA ଦେଇଥିବା ଓଡ଼ିଶା ଆଦିବାସୀ ଜନଜାତି ସଶକ୍ତିକରଣ ଏବଂ ଜୀବିକା ଉନ୍ନତିକରଣ ସହାୟତାରେ ନିର୍ମିତ ହୋଇଥିବା କୋଠଘର। କୋଠଘରର ଠିକ୍ ସାମ୍ନାରେ କଂକ୍ରିଟ୍ ରାସ୍ତାଟିଏ ଉଠିଯାଇଛି ଗାଁ ଭିତରକୁ। କୋଠଘରର ପଛକୁ
ପୁଣି ଆଉ ଏକ କଂକ୍ରିଟ ରାସ୍ତା ଯାଇଛି ସାହି ଭିତରକୁ। ମୁଖ୍ୟ ରାସ୍ତାର ଡାହାଣକୁ କୋଠଘରକୁ ଲାଗିକି ହିଁ ଏ ଗାଁର ଘରଗୁଡ଼ିକ ସବୁ ରହିଥିବା ବେଳେ ବାମ କଡ଼ରେ ମୁଖ୍ୟ କଂକ୍ରିଟ ରାସ୍ତାର ଠିକ୍ ସାମ୍ନାରେ ରହିଛି ଅଙ୍ଗନୱାଡ଼ି କେନ୍ଦ୍ରଟିଏ, ଯେଉଁଠି ପଢ଼ନ୍ତି 20 ଜଣ ପିଲା। ଅଙ୍ଗନୱାଡ଼ି କେନ୍ଦ୍ରର ଠିକ୍ ତଳକୁ ପଞ୍ଚାୟତ ଅଫିସ ଏବଂ ତା ତଳକୁ ଏ ଗାଁର ପ୍ରାଥମିକ ବିଦ୍ୟାଳୟ। କଂକ୍ରିଟ ରାସ୍ତା କଡ଼ରେ ତିଆରି ହୋଇଛି ଡ୍ରେନ, ଏଣେତେଣେ ହୋଇ ପଡ଼ିଛି ବିଦ୍ୟୁତ ଖୁଣ୍ଟି ଏବଂ ବିନା ଯୋଜନାରେ ବିକ୍ଷିପ୍ତ ଭାବରେ ରହିଛି ଛୋଟ ଛୋଟ 2 ବଖରିଆ ଆଜବେର୍ସ ଏବଂ ଟାଇଲ ଘର। ପ୍ରାୟତଃ ସରକାରୀ ଯୋଜନାର ଅନୁଦାନରେ ତିଆରି ହୋଇଛି ଗାଁର ପ୍ରତ୍ୟେକଟି ଘର। ଗାଁକୁ ଲାଗିଛି ଫୁଲ ଫୁଟିଥିବା ସୋରିଷ କ୍ଷେତ ଆଉ ପଣସ ବଣ। ଆଜ୍ଞା ପୀତାମ୍ବର ଜୁଆଙ୍ଗ ତଳବାଲି। ଆଜ୍ଞା ଆମେ ଯାହା ଦେଖୁଛେ ଆଜ୍ଞା ଚାରିପଟେ ପୁରା ପାହାଡ଼ ଅଛି, ବିରାଟ ବିରାଟ ପାହାଡ଼ ଅଛି। ଆଜ୍ଞା ସାର୍। ଆଉ ତା ମଧ୍ୟରେ ଗୋଟେ ଗାଁ ତଳବାଲି। ଆଜ୍ଞା ତେବେ ଏଇ ଗାଁର ନାଁ ତଳବାଲି କାହିଁକି ହେଇଛି ଆଜ୍ଞା, ଜାଣିଛନ୍ତି କିଛି ସେମିତି? ହଁ ପୂର୍ବପୁରୁଷ ଆଜ୍ଞା ଆମର ଟିକେ ଅଛନ୍ତି, ଆମର ଧର ବାଲି ବୋଲି ଆମର କ'ଣ ଆମର ଜୁଆଙ୍ଗ ଜନଜାତିର ଗୋଟେ ଗୋତ୍ର ଅଛି ବୋଲି ବାଲି ଅଛି ବୁଝିଲେ, ବାଲି ଗୋଟେ ଗୋତ୍ର ଅଛି। ଆଜ୍ଞା ସେ ଗୋତ୍ର ଅନୁସାରେ ଗାଁର ନାଁ ବାଲି ହେଇଛି। ଗାଁର ନାଁ ବାଲି ହେଇଛି, କିନ୍ତୁ ଆମେ ଯାହା ଜାଣିଲୁ ଆଜ୍ଞା ହେଉଛି ତଳବାଲି, ଆଉ ଗୋଟେ ଉପର ବାଲି ଅଛି କାଳ ଉପରେ। ଆଜ୍ଞା ସେଇ ସେ ବାଲି ସେ ବି ଉପର ବାଲି ତଳ ବାଲି, ଆମେ ଧର ଉପର ଥିଲୁ କିନ୍ତୁ ତଳକୁ ପଳେଇ ଆସିଛୁ ଆଉ। ଏ ଗାଁରେ କେବଳ ଜୁଆଙ୍ଗମାନେ ହିଁ ବସବାସ କରୁଛନ୍ତି ଆପଣମାନେ? ଆଜ୍ଞା। ଏ ଗାଁ ତଳବାଲିରେ ବାସ କରନ୍ତି ପାଖାପାଖି 40 ପରିବାରରେ 300 ବି ଉର୍ଦ୍ଧ ଲୋକ, ଆଉ ସମସ୍ତେ କେବଳ ଏଇ ଜୁଆଙ୍ଗ ସମ୍ପ୍ରଦାୟର। ଏଠି ଉପର ତଳ ମିଶିକି ଆଜ୍ଞା ଏବେ ତଥାପି 85-95 ପାଖାପାଖି ଆଜ୍ଞା ଘର। ଆଜ୍ଞା ଆଉ ଯଦି ଆପଣଙ୍କ ଗାଁରେ ମାନେ ଏଇ ଯେଉଁ ତଳବାଲି ଗାଁ ଯେଉଁଟା ଆଜ୍ଞା, ଏ ତଳବାଲି ଗାଁରେ କେତେ ଘର ରହୁଛନ୍ତି? ଏଠି ଆଜ୍ଞା ସାର୍ ଅଛନ୍ତି ତଥାପି 40 ପାଖାପାଖି ଆଜ୍ଞା। 40 ଘର ରହୁଛନ୍ତି? ଆଜ୍ଞା। ଆଉ ଯଦି ଆମେ ଲୋକ ସଂଖ୍ୟା ଦେଖିବା, ଲୋକ ସଂଖ୍ୟା ଦେଖିଲେ ଆଜ୍ଞା ମାନେ 300 ପାଖାପାଖି ଆଜ୍ଞା। ପାହାଡ଼ ଉପରେ ଏମାନେ ରହୁଥିବାରୁ ଏମାନଙ୍କର ଜମିବାଡ଼ି ଆଦୌ ନାହିଁ, ଏଣୁ ସେମାନଙ୍କର ଚାଷ କହିଲେ କେବଳ ପୋଡ଼ୁ ଚାଷ। ଜଙ୍ଗଲକୁ କାଟିବେ, ତାକୁ ସଫା କରିବେ ଆଉ ସେଇଠି ବୁଣିଦେବେ ରାଶି, ସୋରିଷ ଏବଂ ଧାନ। ଚାରିପଟେ ଜଙ୍ଗଲ ରହିଛି ଆଜ୍ଞା, ଆଉ ଆମମାନଙ୍କର ଏମିତି ଗୋଟେ ବିଶ୍ୱାସ ଥିଲା ବିଶେଷ କରି ଆପଣମାନଙ୍କର ଜୁଆଙ୍ଗମାନଙ୍କର ଯେ ଟାଙ୍ଗିଆ ଘସ ବଣରେ ସେମିତି ଜଙ୍ଗଲରେ ପୋଷୁଛନ୍ତି ଆଜିକାଲି? ଆଜ୍ଞା ପରମ୍ପରା ଆମର ଅଛି, ନିହାତି ଯାଉଛି। ପ୍ରତିଦିନ ଯାଆନ୍ତି ନା ଏମିତି କେବେ କେବେ ଯାଆନ୍ତି? ପ୍ରତିଦିନ ନାହିଁ ଆଜ୍ଞା, ତାର ସିଜନାଲ ହେଲା ଆପଣଙ୍କର ଆରଆରି ମାର୍ଚ୍ଚ ଏପ୍ରିଲ ଠୁ ସେପଟକୁ ମାନେ ଜଙ୍ଗଲକୁ ଯାଇକି କାଟ ମାନେ ଗଛ କାଟନ୍ତି, ଗଛ କାଟି ତୋଲିଆ ଇଏ କରିକି ଆପଣଙ୍କର ପୋଡ଼ ଚାଷ କରନ୍ତି। ପୋଡ଼ ଚାଷ କ'ଣ ଆଜିକାଲି ବି କରୁଛନ୍ତି ଆପଣମାନେ? ଆଜ୍ଞା। ନାଇଁ ଆମ ସରକାର ତ ମନା କରୁଛନ୍ତି ବର୍ତ୍ତମାନ ଗଛ କାଟିବା ପାଇଁ କିମ୍ବା ପୋଡ଼ ଚାଷ କରିବା ପାଇଁ। ମନା କଲେ କ'ଣ ହବ ଆଜ୍ଞା, ଜମି ଆଡ଼େ ନାହିଁ କିନ୍ତୁ ନିହାତି ସେ ଚଳିତ ପୋଡ଼ ଆଜ୍ଞା। ଆପଣ ବି ଯାଆନ୍ତି ପୋଡ଼ ଚାଷ କରିବା ପାଇଁ ଜଙ୍ଗଲ କାଟିବା ପାଇଁ? ହଁ ମାନେ ଭାଇମାନେ ଯାଉଛନ୍ତି, ମୁଁ ବି ଯାଉଛି, ସେୟା ଭାବନ୍ତୁ ଆଉ କ'ଣ ଆଜ୍ଞା। ମାନେ କ'ଣ ଜଙ୍ଗଲରେ ଯିଏ ଯେତେ ବାଟ କାଟିପାରିଲା ସେ ଜମି ତାର ନା କ'ଣ କେମିତି? ସେମିତି ନୁହେଁ ଆଜ୍ଞା। ଆଉ କ'ଣ କେମିତି ଆମର ଭାଗ କରାଯାଏ, କିନ୍ତୁ ବର୍ଷକୁ ଥରେ କିଏ କେଉଁ ଜାଗାଟା କାଟିବ ସେମିତି ମାନେ ଗାଁର ଗୋଟେ ସମସ୍ତ ବଦଳ ବ୍ୟକ୍ତି ଯାଇକି ମାନେ କାହାର ଇଚ୍ଛା ହେଲା ସେ ଜାଗାଟା ମୁଁ ମାନେ ବର୍ଷ ଚାଷ କରିବି ତାର କରୁଛି ସେମିତି ଇଏ କରିବି। ଆପଣମାନେ ତ ପ୍ରତିବର୍ଷ ସେ ଜାଗା କାଟୁଛନ୍ତି, ସେ ତ ଆଜ୍ଞା ବଡ଼ ବଡ଼ ଗଛ ନଥିବ, କେବଳ ବର୍ଷ ଭିତରେ ଯାହା ଯେମିତି ବଢ଼ିଥିବ ଗଛ? ବର୍ଷେ ନାହିଁ ସାର୍, ସେମିତି ନୁହଁ, ଗୋଟେ ଜାଗା କାଟିଲେ ଆମେ 3 ଚାଷ କରୁ ତାପରେ ପୁଣି ଛାଡ଼ିଦେବୁ। କାହିଁକି ମାନେ ଆପଣଙ୍କ ଦେଖନ୍ତୁ, ଫାର୍ଷ୍ଟ ଆମେ ରାଶି ବୁଣିବୁ, ରାଶି ବୁଣିଲା ପରେ ଆମେ ବୁଣିବୁ ଧାନ, ଧାନ ବୁଣିଲା ପରେ ଆଉ ଥରେ ରାଶି ବୁଣିବୁ, ତାପରେ ମାନେ ତାକୁ ବନ୍ଦ କରାଯାଏ, ତାପରେ ପୁଣି 5-6 ପରେ ପୁଣି ଆଉଥରେ ଗଛକୁ ପୁଣି ଆଉଥରେ କଟାଯାଏ। ମାନେ 5-6 ମାନେ ଗଛ ନିହାତି ବଢ଼େଇ ବଢ଼େଇ ଯାଇଥିବ ଆଜ୍ଞା।
ପାହାଡ଼ ସାରା ହିଁ ଆପଣ କାଟିକି ତାକୁ ସଫା କରନ୍ତି ଏବଂ ପୋଡ଼ୁ ଚାଷ କରିକି ଚାଷ କରନ୍ତି? ପାହାଡ଼ ସାରା ବୋଲେ ହଁ ସେଇଆ ଭାବିତ ଭାବିବାକୁ ଗଲେ ସେଇଆ କରତେ ପଡ଼ୁଛି ନିହାତି ହଉ ଏ ପାହାଡ଼ ସବୁ ଆମର ଆଜ୍ଞା। ତାମାନେ ଆମେ ଯାହା ଜାଣୁଛେ କି ଆପଣମାନେ ବୋଧେ ବୃକ୍ଷ ବା ଗଛ ତାର ଉପକାରିତା ଜାଣିନାହାନ୍ତି ଯେ ଗଛ ଆମକୁ କେତେ କଣ ଉପକାର ଦଉଛି, ଉପକାର କରୁଛି ଗଛ ଆମର। ସାର୍ ଆପଣ ଯାହା କହିଲେ କିନ୍ତୁ ଉପକାର ତ ନିହାତି ହଉଛି, କିନ୍ତୁ ଦେଖନ୍ତୁ ଆମେ ବଞ୍ଚିବା ପାଇଁ ହେଲେ ନିହାତି କିଛି ମାନେ କର୍ମ କରତେ ପଡ଼ିବ। ସହର ଠାରୁ ଅନେକ ଦୂରରେ ରହୁଥିବା ଏ ଗାଁର ଚଳଣି କିନ୍ତୁ ଖୁବ ସାଧାରଣ, ଅଳ୍ପରେ ସନ୍ତୁଷ୍ଟ ଏମାନେ। କାଲି ପାଇଁ ଚିନ୍ତା ନଥାଏ ଏମାନଙ୍କର, ରାତି ପାହିଲେ ଜଙ୍ଗଲରେ ପଶିବେ, ଦିନସାରା ସେଇଠି ବୁଲିବେ, ସଞ୍ଜ ହୋଇଗଲେ ଘରକୁ ଫେରିବେ। ଗାଁ ମଜାଙ୍ଗରେ କିଛି ସମୟ ସାମିଲ ହେବା ପରେ ସେଇ ମଜାଙ୍ଗରେ ଶୋଇଯିବେ କିମ୍ବା ଘରକୁ ଫେରିବେ। ପାହାଡ଼ ଜାଗା କଣ ଚରପର୍ଶ କଣ ପଚାରୁଛନ୍ତି, କିନ୍ତୁ ଦେଖୁଛନ୍ତି ତ ଜଙ୍ଗଲ ଘେରା ଭିତରେ ରହିଛୁ। ତଥାପି କଣ କେମିତି ଚଳନ୍ତି ଲୋକମାନେ ଆଜ୍ଞା? ସବୁ କିଏ ମୂଲ ମଜୁରି କରିକି ଅନ୍ୟାନ୍ୟ ଇଏ କରିକି ଧରନ୍ତୁ ଏମିତି କଣ ବାହାରେ କାମ କରିକି ଚଳନ୍ତି ଆଉ। ଯୋଉ ମୂଲ ମଜୁରି କହୁଛନ୍ତି ଗାଁରେ କଣ ସେମିତି କିଛି କାମ ମିଳିଯାଏ ନା ବାହାରକୁ ମଧ୍ୟ ଯାଆନ୍ତି ଆପଣମାନେ ଏ ମୂଲ ମଜୁରି ସନ୍ଧାନରେ, କାମ ସନ୍ଧାନରେ? ଦେଖନ୍ତୁ ଯଦି ଆମ ଏନ୍ଆର୍ଜିଏସ୍ ଖୋଲାଯାଏ କିଛି ଦିନ ଲୋକ କାମ କରନ୍ତି, ତାପରେ ପରେ ବି ବାହାରକୁ ଯାଇକି କାମ କରିକି ଆସନ୍ତି। ବାହାରକୁ ହେଲେ କେଉଁ କେଉଁ ଜାଗା ସବୁ ଯାଆନ୍ତି? ଆପଣ ଯାଜପୁର ଯାଆନ୍ତି, ଆପଣଙ୍କର କଡ଼ମା କୁହନ୍ତି ଯାଜପୁର ଜିଲ୍ଲା, ସେଇ ଭିତରକୁ ସବୁ ଯାଇକି ସବୁ ଧାନ ଆପଣ ପଚରା ପଚରା ପିଟିକି ଆଣନ୍ତି ଦୁଇ ପଇସା ସେମିତି କରିକି। ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ ଶିକ୍ଷାଦାନର ବ୍ୟବସ୍ଥା ରହିଛି, ହେଲେ ଏ ଗାଁର ଲୋକମାନେ ପାଠ ପ୍ରତି କେତେ ସଚେତନ, ସେମାନେ ତାଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ନ୍ତି କି ନାହିଁ, ପାଠ ପାଇଁ ଏ ଅଞ୍ଚଳରେ କ'ଣ ସବୁ ସୁବିଧା ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ତଳବାଲିର ପାଖ ଗାଁ ହାତୀଶିଳା ଉନ୍ନୀତ ନୋଡାଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀ ହାଡ଼ିବନ୍ଧୁ ମହାନ୍ତଙ୍କୁ। ଶିକ୍ଷା ବାବଦରେ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ତାହା ବହୁତ ପରିବର୍ତ୍ତନ ଆସ୍ତେ ଆସ୍ତେ ହେଲାଣି, ଆଉ ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ହୋଇଛି। ଆମର ଏଠି ଗୋଟେ ଛାତ୍ରଛାତ୍ରୀମାନେ କେମିତି ହାଇସ୍କୁଲ ପଢ଼ିବେ ସେଥିପାଇଁ ଗୋଟେ ନିକଟରେ ଗୋଟେ ହାଇସ୍କୁଲ ମଧ୍ୟ ହୋଇଛି, ଆଉ ଛାତ୍ରଛାତ୍ରୀମାନେ ଏଠି ଯେହେତୁ ଲୋକମାନେ ଟିକେ ସଚେତନ ନାହାନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବଣ ପାହାଡ଼ ଜଙ୍ଗଲ ଅଞ୍ଚଳ, ତେଣୁକରି ଛାତ୍ରଛାତ୍ରୀମାନେ ବି ସବୁଦିନ ସେମିତି ଆସନ୍ତି, କିନ୍ତୁ ଶିକ୍ଷକମାନେ ପ୍ରାୟ ଯାଇକରି ଘରୁ ନେଇକି ଆସନ୍ତି, ଏବଂ ଯେହେତୁ ଏଇଟା ଜୁଆଙ୍ଗ ବେଲ୍ଟରେ ପ୍ରତ୍ୟେକ ଜଣ ସେଥିପାଇଁ ଜଣକୁ ଜଣକୁ ଆଉ MLA ଟିଚର ଯେଉଁଟାକି ଭାଷା ଶିକ୍ଷକ ଜୁଆଙ୍ଗ ଶିକ୍ଷକ ଭାଷାରେ ଶିକ୍ଷା ଦିଆଯିବ, ଶିକ୍ଷା ଦିଆଯିବ ସେମାନେ କେମିତି ସେ ଭାଷା ବୁଝିପାରିବେ ନାହିଁ ଓଡ଼ିଆ ଭାଷା, ଏଣୁକରି ତାଙ୍କ ପାଇଁ ଜଣେ ଜଣେ ସ୍ୱତନ୍ତ୍ର ଭାବରେ ଜଣେ ଭାଷା ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଏଇ ଭାଷା ଶିକ୍ଷକ ନିଯୁକ୍ତି ଦେଲା ପରେ ଆଜ୍ଞା ପିଲାଙ୍କର ସଂଖ୍ୟା ବଢ଼ିଛି ନା ଉପସ୍ଥାନ ସଂଖ୍ୟା? ନିଶ୍ଚିତ ବଢ଼ୁଛି, ଯେହେତୁ ସେମାନେ ଜାଣିପାରୁଛନ୍ତି ଯେ ଆମ ପରିବେଶରେ ଆମର ସଂସ୍କୃତିର ଜଣେ ସାର୍ ବି ଆମ ଜାତି ଭାଇ ସାର୍ ଜଣେ ଆସିକି ପଢ଼ାଉଛନ୍ତି, ଏଣୁକରି ସେମାନେ ନିଶ୍ଚିତ କିଛି ଆଗ ଅପେକ୍ଷା ଆଉ ସଂଖ୍ୟା ବଢ଼ିଛି। ଆଉ ଯେଉଁ ଗାଁ ରହିଛି ତଳବାଲି, ସେଠିକାର ଶିକ୍ଷା ବ୍ୟବସ୍ଥା କ'ଣ କେମିତି ରହିଛି, କାରଣ ତଳବାଲିରୁ ହାତୀଶିଳା ତ ବହୁତ ବାଟ ହୋଇଛି। ହଁ, ତଳବାଲିରେ ବି ମଧ୍ୟ ଗୋଟେ ପ୍ରାଥମିକ ବିଦ୍ୟାଳୟ ରହିଛି, ଛୋଟ ଛୋଟ ଛୁଆଙ୍କ ପାଇଁ ଅଙ୍ଗନବାଡ଼ି ସେଣ୍ଟର ବି ଅଛି, ଆଉ ସେଠୁ ବି ଆମ ସ୍କୁଲରେ ହାତୀଶିଳାରେ ବି କିଛି ଛାତ୍ରଛାତ୍ରୀ ଆସିକରି ଯିବା ଆସିବା କରିକି ଯେଉଁଗୁଡ଼ା ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ ଅଛି, ଝିଅ ପିଲା ଏଠି ରହୁଛନ୍ତି ସ୍କୁଲରେ ରହିକି ପଢ଼ୁଛନ୍ତି, ଏବଂ ପୁଅ ପିଲାମାନେ ଯିବା ଆସିବା କରିକି ମଧ୍ୟ ଆଗ ଅପେକ୍ଷା ଟିକିଏ ପରିବର୍ତ୍ତନ ହୋଇଛି ତାଙ୍କ ଶିକ୍ଷାରେ, ନିଶ୍ଚିତ ଆଗକୁ ସେମାନେ ଟିକିଏ ଅଗ୍ରସର ହେଉଛନ୍ତି। କିଛି ପିଲା ମେଟ୍ରିକ୍ ପାସ୍ କଲେଣି ନା? ହଁ, ଏ ଅଞ୍ଚଳରେ ବହୁତ ପିଲା ମେଟ୍ରିକ୍ ପାସ୍ କଲେ, ଆମ ସ୍କୁଲରେ ବି ପ୍ରତ୍ୟେକ ବର୍ଷ 8-10 ଲେଖାଏଁ ଜୁଆଙ୍ଗ ପିଲା, ଭୂମିଆ ପିଲା ଏବଂ ଅନ୍ୟାନ୍ୟ ସବୁ ପିଲା ଆଦିବାସୀ ଛୁଆ ସବୁ ପାସ୍ କଲେ। ଆପଣ ତ ଏଠି ରହିଲେଣି ଦୀର୍ଘ ଦିନ ହେଲାଣି, ତେବେ ସେ ଜୁଆଙ୍ଗ ପିଲା ଯିଏ ମେଟ୍ରିକ୍ ପାସ୍ କରୁଛି ଆଜ୍ଞା, ସେ ଉଚ୍ଚ ଶିକ୍ଷା ଲାଭ କରୁଛି ନା ସେଠୁ? ସେଠୁ କିଛି ପିଲା ଉଚ୍ଚ ଶିକ୍ଷା ବି କରୁଛନ୍ତି, ଆଉ ଏଠିକାର ଝିଅ ପିଲାରେ ବି ଯାଉଛି, ଏଠୁ ଏ ଅଞ୍ଚଳର ପିଲା ଯାଇକି ଭୁବନେଶ୍ୱର କେସ୍ରେ ବି ଯାଇକି ପଢ଼ୁଛନ୍ତି, ଆଉ କଲେଜ ବି ପାଖାପାଖି ନିକଟତମ ଆମର କଲେଜ ଛୁଆକାଠି ଜଙ୍ଘିରା ପଣ୍ଡାପଡ଼ା ଏମିତି ସବୁ ପିଲା ଯାଇକି ପଢ଼ୁଛନ୍ତି, ଯେଉଁଟାକି ଏଠି ପ୍ରତିବନ୍ଧକ ଥିଲା ଝିଅମାନଙ୍କର ଅସୁବିଧା ଥିଲା, ଆଉ ଏଠି ଯେହେତୁ ରାସ୍ତାଘାଟ ବି ବର୍ତ୍ତମାନ ହେଲାଣି, ଆମକୁ ଝିଅ ପିଲାମାନେ କି ଅନ୍ୟ ପୁଅ ପିଲା ମଧ୍ୟ ବସ୍ରେ ମଧ୍ୟ ଏବଂ ରାସ୍ତାଘାଟ ସୁବିଧା ଯୋଗୁଁ ସାଇକେଲରେ ବି ଯାଇକି ଯିବା ଆସିବା କରିକି ପାଠ ପଢ଼ି ପାରୁଛନ୍ତି। ତାପରେ ଦେଖନ୍ତୁ ଆଜ୍ଞା, ଜୁଆଙ୍କମାନେ ସାଧାରଣତଃ ଶିକ୍ଷା କେତେ ବୁଝିନାହାନ୍ତି, ଶିକ୍ଷାର ମହତ୍ତ୍ୱ ସେମାନେ ଜାଣିନାହାନ୍ତି, ତେଣୁ ନିଜ ପିଲାକୁ ସ୍କୁଲକୁ ଛାଡ଼ିବା ପାଇଁ ସେମାନେ ବହୁତ ସମୟରେ ଅମଙ୍ଗ ହୁଅନ୍ତି ଆଜ୍ଞା, ତ ଅଭିଭାବକମାନଙ୍କୁ ଆପଣ କ'ଣ କେମିତି ବୁଝାନ୍ତି? ଆମେ ତାଙ୍କୁ ବୁଝାଉ ଯେ ଶିକ୍ଷା ହିଁ ଆଉ ବୁଦ୍ଧି ବାଟ ବତେଇବ, ଏଣୁକରି ପାଠ ପଢ଼ିଲେ ତୁମ ଛୁଆ ବି ଆଗକୁ ଆଗକୁ ଯିବେ। ତାପରେ ତାଙ୍କର ବେଶୀ ତାଙ୍କର ସଚେତନ ନାହାନ୍ତି, ଯେହେତୁ ଏଇଟା ଆମର ପାହାଡ଼ିଆ ଅଞ୍ଚଳ, ଆଉ ସଚେତନ ସେମାନେ ସଚେତନତା ଅଭାବ ଯୋଗୁଁ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଠିକ୍ ଭାବରେ ଦେଉଛନ୍ତି, ଏବଂ ଆଉ ଗୋଟିଏ ତାଙ୍କର ପ୍ରତିବନ୍ଧକ ମୁଖ୍ୟ ପ୍ରତିବନ୍ଧକ ହେଉଛି ଯେ ତାଙ୍କ ଦାରିଦ୍ରତା ଆଜ୍ଞା, ଆଉ ଦାରିଦ୍ରତା ଯାହାଫଳରେ କି ସେମାନେ ଛୁଆମାନଙ୍କୁ ଠିକ୍ ଭାବରେ ତାଙ୍କର ଆବଶ୍ୟକ ଶିକ୍ଷା ପାଇଁ ଯେଉଁ ଆବଶ୍ୟକ ଜିନିଷ ଦରକାର
ପାଠ୍ୟ ଉପକରଣ ଦରକାର, ସରକାର ତ ଏମିତି ଯୋଗାଇ ଦେଉଛନ୍ତି, ତଥାପି ସେମାନେ ଅନ୍ୟାନ୍ୟ ଯେଉଁ ଦରକାର ହେଉଛି ଖାଇକି ଯିବାର ଥାଏ ସ୍କୁଲ୍ରୁ, ସେମାନେ ଖାଇବାକୁ ବି ମଝିରେ ମଝିରେ ପାଆନ୍ତିନି। ସରକାରଙ୍କ ଯୋଜନା ଯାହା ହଉ ଭଲ ଯୋଜନା ହେଇଛି ସମସ୍ତେ ବର୍ତ୍ତମାନ ନା, ଆଉ ସରକାରଙ୍କ ଯେଉଁ ଚାଉଳ 2 ଟଙ୍କା ଚାଉଳ ଦେବା ଫଳରେ ବି ସବୁ ଲୋକ ବି ଆଉ ଟିକେ ଉପକୃତ ହେଉଛନ୍ତି, ଆଉ ପୂର୍ବ ଅପେକ୍ଷା ଏବେ ନିଶ୍ଚିତ ତାର ପରିବର୍ତ୍ତନ ହେଇଛି ବୋଲି ମୁଁ ଯାହା ଅନୁମାନ କରୁଛି। ଆଜ୍ଞା, ତ ଧରନ୍ତୁ ଶିକ୍ଷା ଓ ସ୍ୱାସ୍ଥ୍ୟ ଏହା ଉତ୍ପ୍ରୋତ ଭାବେ ଜଡ଼ିତ, ଜଣେ ଯଦି ଶିକ୍ଷା ପାଇଲା ବା ଜଣେ ଯଦି ଜାଣିଲା ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେ ନିହାତି ଆଗକୁ ଯିବ, ତେବେ ଏଇ ଅଞ୍ଚଳରେ ସ୍ୱାସ୍ଥ୍ୟର ଉନ୍ନତି କ'ଣ କେମିତି ହେଇଛି? ଆପଣ ତ ଜଣେ ଶିକ୍ଷିତ ଯେଉଁ ଅଛନ୍ତି, ଏ ଅଞ୍ଚଳରେ ଶିକ୍ଷକତା କରୁଛନ୍ତି ଆପଣ? ହଁ, ମୋର ଏଠି ରହିବାର ଅଭିଜ୍ଞତା ଭିତରେ ମୁଁ ଜାଣିଛି, ଆଗରେ ଲୋକମାନେ ଯଦି କୌଣସି କିଛି ଅସୁବିଧା ହେଲେ ସେମାନେ ଗାଁର ଯେଉଁ ଥାଆନ୍ତି ବୈଦ କିମ୍ବା ରାଉଳିଆ ତାକୁ ଦେଖାନ୍ତି, କିନ୍ତୁ ଏବେ ଯାହା ମୁଁ ଅନୁମାନ କରୁଛି ତାଙ୍କର ଏବେ ସବୁ ଯାହାର ଦେହ ଖରାପ ହେଲେ କିମ୍ବା ଆଉ ମାଆମାନଙ୍କର କୌଣସି କାହାର ପିଲା ପ୍ରସବ ହେବାର ଅଛି, ତେବେ ସେମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲରୁ ଗାଡ଼ି ଡାକୁଛନ୍ତି, 108 ଗାଡ଼ିକି ଏବଂ ଆମର ଜନନୀ ସୁରକ୍ଷା ଗାଡ଼ିକି ଡାକିକି ନେଇକିରି ଆଉ ସ୍ୱାସ୍ଥ୍ୟକେନ୍ଦ୍ର କେଉଁଝର ହସ୍ପିଟାଲରେ ପହଞ୍ଚୁଛନ୍ତି। ମାନେ ବୁଝିଲେଣି ସବୁ? ହଁ, ଆସ୍ତେ ଆସ୍ତେ ଧୀରେ ଧୀରେ ତାଙ୍କର ପରିବର୍ତ୍ତନ ହେଲାଣି। ଗାଁ ମଝିରେ ରହିଛି ଏକ ନଳକୂଅ, ସେଇ ନଳକୂଅ ହିଁ ସମସ୍ତଙ୍କର ଭରସା। ପିଇବା ପାଣି ଗୋଟେ ଟିଓଲ ଅଛି ଯେ, ଇନା ତ ବର୍ଷା ଟିକେ ଏନେ ମରିଯାଉଛି ପାଣି, ଇନା ବି ଆଜି ବି ବର୍ଷା ଟିକେ ଧରିଲା, ଆଜି ପୁରା ପାଣି ଟୋଟାଲ କମିଗଲା। ସକାଳେ କଣ କେମିତି ଚଳୁଛ ତାହେଲେ ପାଣି ବିନା? ସେମିତି ଆଉ କୋଉଠୁ ପାଣି ଆଣୁଛ? ସେଇ ଟିଓଲରେ। ନାଇଁ, ଏ ଟିଓଲ ପାଇଁ କଣ ମରିଯାଉଛି କହୁଛ? ହଁ, ସେଟା ମରିଲେ ଇଆଡ଼େ ଆସୁଛୁ ଯେ କୋଉଠୁ ପାଣି ନିଅ? ସ୍କୁଲ ଯାଉଛୁ, ସ୍କୁଲରେ କଣ ଟିଓଲ ଅଛି? ହଁ, ଯେତେବେଳେ ପାଣି ଶୁଖି ଯାଉଥିବ ନଦୀ ନାଳରୁ ପାଣି ଆଣୁଥିବ ବୋଧେ? ଆଉ ଯିବୁ ନାଇଁ ନଦୀକି, ଏଟା କେତେ ଦୂରିଆ ନଦୀ। ନାଇଁ, ନଦୀରୁ ପାଣି ଆଣି ଖାଉଛ? ନାଇଁ, ଏବେ ଖାଉ ନାହିଁ। ଏବେ ଖାଉ ନାହିଁ, କିନ୍ତୁ ଆଗରୁ ଖାଉଥିଲ? ଏ ଆଦିମ ଜନଜାତି କିନ୍ତୁ ବୁଝି ସାରିଲାଣି ନିଶା ପାଣିର ଅପକାରିତା, ତେଣୁ ଗାଁର ସମସ୍ତ ମା ଭଉଣୀ ଗାଁ ମଣ୍ଡପରେ ନିଆଁରେ ଜୁରି ପକାଇ ଅର୍ଥାତ୍ ନିଆଁରେ ମଦ ଢାଳି ଦେଇ ନିୟମ କରିଛନ୍ତି ଯେ ଗାଁ ଭିତରେ କେହି ମଦ ତିଆରି ନ କରିବା ପାଇଁ, ଯେଉଁ କଥା ଆମ ଆଗରେ ପ୍ରକାଶ କରୁଥିଲେ ଏ ଗାଁର ସୁବୁନି ଜୁଆଙ୍ଗ। ଆସିକି ମୋତେ କହି ଝଗଡ଼ା କରୁଥିବେ ନା? କହି ଝଗଡ଼ା ଲାଗୁଛନ୍ତି ନିୟମ କରିଦେଲେ ତାଙ୍କୁ। ତୁମେ ଆଉ କିଏ କରୁନାହାନ୍ତି? ଏମାନେ ଭାରି ଈଶ୍ୱର ବିଶ୍ୱାସୀ, ଗାଁ ଠାକୁରାଣୀଙ୍କୁ ଏମାନଙ୍କର ଭାରି ବିଶ୍ୱାସ, ତେଣୁ ଯେତେବେଳେ ଗାଁକୁ ହାତୀ ଆସନ୍ତି ସେତେବେଳେ ଏମାନେ ଗାଁ ଠାକୁରାଣୀଙ୍କ ପାଖରେ ହାତୀ ପୂଜା କରନ୍ତି ଆଉ ବିଶ୍ୱାସ ରଖନ୍ତି ଗାଁ ଠାକୁରାଣୀ ହିଁ ହାତୀମାନଙ୍କୁ ଗାଁ ଭିତରକୁ ପଶିବାକୁ ଦେବନି, ଗାଁକୁ ସେ ଘଣ୍ଟା ଘୋଡ଼ାଇ ରଖିଥିବ। ଏଇଟା ପୂଜା କରୁଛୁ ବୋଲି ଏବେ ଏବେ ଟିକେ ଛାଡ଼ୁଛନ୍ତି। ପୂଜା ମାନେ କାହାକୁ ପୂଜା କରୁଛନ୍ତି? ଏଇଟା ଆମର ଏଇଟା ହାତୀ ପୂଜା। ହାତୀ ପୂଜା ହୁଏ? ଗାଁକୁ ଆସିଛି ସେନା ହାତୀଟାକୁ ପୂଜା କରୁଛୁ ଯେ କଣ ହାତୀକୁ ବାନ୍ଧିକି ପୂଜା କରନ୍ତି ନା? କଣ ପୂଜା କରନ୍ତି? ବାନ୍ଧିକୁ ତାର ପାଦରେ ପୂଜା କରିବୁ ନା ଗାଁ ଠାକୁରାଣୀକୁ? ଗାଁ ଠାକୁରାଣୀ ପୂଜା କରନ୍ତି? ସେମାନେ ଖେଦୁଛନ୍ତି ନା ନାଇଁ? ଯେ ଗାଁ ଠାକୁରାଣୀ ଆପଣ କଣ କହିକି ପୂଜା କରନ୍ତି? କରନ୍ତି ସେମିତି ନେଇ ଆଉ କୁକୁଡ଼ା ହବନି, କୁକୁଡ଼ା ପୁକୁଡ଼ା ସେ ଚିଡ଼ି ଚୁଡ଼ା ଦେଇକରି ସେଠୁ ଆବରଣ କରିଛନ୍ତି, ସେଠୁ ଏଇ ଦାନ ଦିନ ରାଶି ରୁଷା କାଟି ସରିଲା ବେଳକୁ ସେଇଟା ଦଉଛନ୍ତି ତାଙ୍କର ପୂଜାଟା। ଠାକୁର ପୂଜା କରାହଉଛି? ହଁ, ଠାକୁର ପୂଜା କରାହଉଛି। ସେଥିପାଇଁ ହାତୀ ଆସୁନାହାନ୍ତି? ଯେତେବେଳେ ହାତୀ ଆସନ୍ତି ତଥାପି କଣ କରନ୍ତି ଆପଣ ମାନେ? କିସ ଖୋଦୁଛନ୍ତି? କେମିତି କଣ ଖେଦନ୍ତି? ଆଉ ଡାକ ମାରୁଛନ୍ତି ଆଉ କେମିତି ହାତୀ ହେଲା ରେ ନା? ଯେ ଆପଣ ମାନେ ସମସ୍ତେ ଗଲା ପରେ ହାତୀ କଣ ପଳେଇ ଯାଆନ୍ତି? ହଁ, ପଳାଇବେ ନା ଛାଡ଼ିବେ, ତାଙ୍କର ନିଆଁ ସବୁ ସିଆଡେ ଧରିକରି ପୋଡ଼ାଉଛନ୍ତି। ଆପଣ କେବେ ଯାଇଛନ୍ତି ନା ହାତୀ ଖେଦିବା ପାଇଁ? ନାଇଁ, ଆମେ ଯିବୁ ନାହିଁ। ଆଉ କିଏ ଯାଆନ୍ତି? ମର୍ଦ୍ଦମାନେ ଯାଉଛନ୍ତି। ଏଠି ଲୋକଙ୍କର ମୁଖ୍ୟ ଜୀବିକା ଛେଳି ପାଳନ କିମ୍ବା କୁକୁଡ଼ା ପାଳନ। ଏହି ଆଦିମ ଅଧିବାସୀ ଜୁଆଙ୍ଗମାନଙ୍କର ଉନ୍ନତି ପାଇଁ ତିଆରି ହୋଇଛି ଜୁଆଙ୍ଗ ଉନ୍ନୟନ ସଂସ୍ଥା ବା ଜେଡିଏ। ତେବେ ସରକାରଙ୍କର ବିଭିନ୍ନ ଯୋଜନା ତଥା ଜେଡିଏର କ'ଣ ସବୁ ଭୂମିକା ରହିଛି ସେ ସମ୍ପର୍କରେ କହନ୍ତି ଏ ଗାଁର ପୂର୍ବତନ ସରପଞ୍ଚ ଶ୍ରୀ ପୀତାମ୍ବର ଜୁଆଙ୍ଗ। ସାର, ବିକାଶମୂଳକ କାମ ଯେତେ ଯାହା ହେଲେ ବି ଦେଖନ୍ତୁ, କଂକ୍ରିଟ ରାସ୍ତା ହେଇଛି ଆପଣଙ୍କର, ମାନେ ଆପଣଙ୍କର ମାନେ ଲ୍ୟାଣ୍ଡ ଡେଭଲପମେଣ୍ଟ ହେଇଛି ଇତ୍ୟାଦି ସବୁ ଜିନିଷ ଚାଲିଛି,
ବର୍ତ୍ତମାନ ସେଇଟା ଆମର ଧର ମାନେ ପ୍ଲାଣ୍ଟେସନ ମାନେ ଭଲ ମାନେ ମାନେ ପ୍ଲେସ୍ ନାହିଁ, ଆମେ ତ ସେଠି ଆଉ ଜାଗା ତ ନାହିଁ କେଉଁଠି ଜମିବାଡ଼ି କରିକି ରହିପାରିବେ। ଆଜ୍ଞା, ଆପଣମାନଙ୍କର ବିଶେଷ କରି ଜୁଆଙ୍ଗମାନଙ୍କର ଉନ୍ନତି ପାଇଁ ବା ଜୁଆଙ୍ଗମାନେ କେମିତି ଅନ୍ୟମାନଙ୍କ ସହିତ ସମାନ ହୋଇପାରିବେ ସେଥିପାଇଁ ସରକାରଙ୍କର ଗୋଟେ ଯୋଜନା ଚାଲିଛି ବା ଯାହାର ମୁଖ୍ୟ ହେଉଛନ୍ତି ଜେଡିଏ ବା ଜେଡିଏ ସଂସ୍ଥା ଗୋଟେ କାମ କରୁଛି ଆଜ୍ଞା ଜୁଆଙ୍ଗମାନଙ୍କର। ଆଜ୍ଞା, ତେବେ ଆପଣଙ୍କ ଗାଁରେ କ'ଣ ସବୁ କାମ କରିଛି ଜେଡିଏ? ଜେଡିଏ ସାର୍ ବହୁତ କାମ ବି ଆଗରୁ କରୁଥିଲେ, କିନ୍ତୁ ଏବେ ତ ଆପଣଙ୍କର ଏଇ ଗଲା ଗୋଟେ ବର୍ଷ ହେଲା ଆପଣଙ୍କର ଓକିଲିପି ସେଠି ଆଟାଚ୍ ହେଲା ପରେ କଲେକ୍ଟର ମହୋଦୟ ଆମର ଚେୟାରମ୍ୟାନ୍ ଅଛନ୍ତି, କିନ୍ତୁ ଓକିଲିପିର କଥା ଆଗ ଭଳି ଆଉ ଉନ୍ନତ କାମ ଆଉ ହଉନି। ସବୁ ପରେ ବି କିନ୍ତୁ ଏ ଲୋକମାନଙ୍କ ମଧ୍ୟରେ ରହିଛି କ୍ଷୋଭ ଯାହା ଫୁଟି ଉଠୁଥିଲା ଗୁଲି ଜୁଆଙ୍ଗ ଏବଂ ସୁବୁନି ଜୁଆଙ୍ଗଙ୍କ ମୁହଁରେ। ଆଉ ସବୁ କଣ କାମ ହଉଛି ସରକାରଙ୍କର? ସରକାରଙ୍କର କିଛି କାମ ନାହିଁ, କିଛି କାମ ହବନି ଏଠି। ଆମେ ତ ଦେଖୁଛୁ ଗାଁରେ ପୁରା କଂକ୍ରିଟ ରାସ୍ତା ହେଇଛି, ଏଠି ଘର ମଧ୍ୟ ପାଇଛନ୍ତି ଲୋକମାନେ, ପାଇଲେ ଟିକେ ସରିଲା, ସବୁ ତ ଖିଣ୍ଡିଆ ରହୁଛନ୍ତି, ଏଇଟା କାହିଁ ଘର ଲୋକମାନେ ସେଠି ଡକୁଛନ୍ତି କି ନାହିଁ ତ ହେଇନି ନା। ଆଚ୍ଛା, ଆଉ ଇଲେକ୍ଟ୍ରି ପହଞ୍ଚିଲାଣି ଗାଁରେ ବିଜୁଳି ବତୀ? ଏଇଟା ଆଉ ଗୋଟେ ହଉଛି ସେଇଟା ପହଞ୍ଚି ନାହିଁ କିସ। ଆମେ ତ ଦେଖୁଛୁ ଏଠି ଖୁଣ୍ଟ ପୋତା ହେଇଛି ସବୁ, ଏଇଟା ସିନା ଏଇଟା ହେଇଛି ଆଉ ଗୋଟେ ଆସୁଛି ବୋଲି କହୁଛନ୍ତି। ଆହୁରି ଗୋଟେ ଆସୁଛି, ସବୁ ଘରକୁ ପହଞ୍ଚିଛି ନା? ପହଞ୍ଚିଛି, ଜାଳୁଛନ୍ତି ସମସ୍ତେ ଯେ ଏଇଟା ପରା ଯେ ମଝିରେ ମଝିରେ ଛାଡୁଛନ୍ତି, ମଝିରେ ମଝିରେ ଦଶ ପନ୍ଦର ଦିନ ଏଇଟା ବିଲ୍ ଦିଅ କହୁଛି। ଆଉ ଟେମ୍ପୋ କଣ ଏଠି ଅଛି ଗାଁରେ? ନାଇଁ, ତାଙ୍କୁ ଯୋଡ଼ା ଯାଉଛୁ, ସେଠି ଯାଇକି ଯାଉ ସେପଟକୁ। ଆଉ ଯୋଉ କହୁଛ 108 କିମ୍ବା 102 କିଏ ଫୋନ କରେ, ନିଜେ କରନ୍ତି ନା କାହାକୁ କରା କରନ୍ତି? ଆଶା ଦିଦି, ଆଶା ଦିଦି ଅଛି ନା ନାଇଁ ଏଠି? ଆଶା ଦିଦି କରିଦିଅନ୍ତି। ତାପରେ ଏମିତି ବି ଦେଖାଯାଏ ବିଶେଷ କରି ଆପଣଙ୍କର ଯୋଉ ଜୁଆଙ୍ଗ ମାନେ ପୁଅମାନେ ପ୍ରାୟତଃ ଘରେ ରହନ୍ତି, ମହିଳା ମାନେ ମାନେ ଆପଣ ମାନେ ସମସ୍ତେ ପ୍ରାୟ ସବୁବେଳେ କାମ କରନ୍ତି, ବିଲ କାମ କରନ୍ତି, ଜଙ୍ଗଲକୁ ଯାଆନ୍ତି? ଆମର ତ ଏଇନା ସବୁବେଳେ ଏଇ ଯେ ଏଇନା ଆସିଲାନି, ସେଇଠି ରାତି ଶୋଇବୁ ଯିବୁ, ସଞ୍ଜବ ପଳେଇ ଆସିମୁ ଘରକୁ। କଣ ସବୁ କାମ କର ରାଶି ଗୁଡାରେ? ଜଙ୍ଗଲ ଚାଷ କରୁଛୁ, ଆଉ ଏଇନା ବିଲ ଅଛି ଯେ ବିଲ ଗୋଟେ କାର ଯେ ଦୁଇଟା ତିନିଟା ଅଛି ସେଟା ଗୋଟେ ଦିନରେ ସାରି ଦଉଛନ୍ତି ନା ନାଇଁ? ଜଙ୍ଗଲ କାମ ସବୁବେଳେ କିନ୍ତୁ ଚାଲିଛି। କଣ କେମିତି ତାହେଲେ ଚଳପ୍ରଚଳ କର, ମାନେ ପଇସା ପତ୍ର କୋଉଠୁ ଆସେ? ସେଇଭଳିଆ ଆଉ କାମଦାମ ହଉଥିବ, କାମଦାମ କୋଉଠି କରୁଥିବ? ଏବେ ତ କାମ ମିଳୁନାହିଁ, ଆଗରେ ଗଲା ବର୍ଷ ଇନ୍ଦିରା ଯେ ସେ କାମ କରୁଥିଲେ, ଏବେ ତ ନାହିଁ, ଏଇ ବର୍ଷ ତ କରିନାହାନ୍ତି। ସବୁ ଶିଶୁଙ୍କ ପରି ଏ ଗାଁର ଛୁଆମାନେ ବି ସ୍ୱପ୍ନ ଦେଖନ୍ତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଭଲ ଚାକିରି କରିବେ, ଭଲରେ ରହିବେ, ଭଲରେ ଚଳିବେ। ତମ ନାଁ କ'ଣ? ନରେନ୍ଦ୍ର। ନରେନ୍ଦ୍ର, ତମେ ପାଠ ପଢ଼ୁଛ ଏବେ କୋଉ ଶ୍ରେଣୀ? ଚତୁର୍ଥ। ଚତୁର୍ଥ, ବଡ଼ ହେଲେ କ'ଣ କରିବ ପାଠ ପଢ଼ିକି? ଚାକିରି ପାଇବ, ଭଲ ମଣିଷ ହେବ। କ'ଣ ଚାକିରି କରିବ ଭାବିଛ? କ'ଣ କି ଚାକିରି କରିବ? ଭଲ ଚାକିରି। ଭଲ ଚାକିରି କୋଉ ଜାଗା ପଢ଼ିବ? ବହୁତ ପଢ଼ିବ ନା? ଆଜ୍ଞା, ଅଧାରୁ ପାଠ ଛାଡ଼ିବନି ତ? ନାଇଁ ଆଜ୍ଞା। କୋଉ ଜାଗା ପଢ଼ିବ କିଛି ମନରେ ରଖିଛ? ମନେ ରଖିଛ। ଆଜ୍ଞା, କୋଉ ଜାଗା ପଢ଼ିବ? ତମ ଗାଁରେ କିଏ ବେଶୀ ପାଠ ପଢ଼ିଛନ୍ତି ଅଛନ୍ତି? ଅଛନ୍ତି। ଚାକିରି କରିଛନ୍ତି? ଆଜ୍ଞା। ଭଲ ମଣିଷ ହବ, ପାଠ ପଢ଼ିବ। ଆଉ ତମେମାନେ, ତମ ନାଁ କ'ଣ? ବସନ୍ତ ଜୁଆଙ୍ଗ। ବସନ୍ତ କ'ଣ ପଢୁଛ, କୋଉ ଶ୍ରେଣୀରେ? ପଞ୍ଚମ। ପଞ୍ଚମ, ତମେ ତ ବଡ଼ ଶ୍ରେଣୀରେ ପଢୁଛ, କ'ଣ କରିବ? ଚାକିରି ପାଇବ। ଆଜ୍ଞା, କି ଚାକିରି? ଆଜ୍ଞା, ପଇସା ଚାକିରିରେ। ପଇସା ଚାକିରି, ଯାହା ହଉ, ଆଉ ଚାକିରି ଗୋଟେ କରିଲେ ପଇସା ମିଳିବ, କିନ୍ତୁ କ'ଣ କରିବ, ଡାକ୍ତର ହବ କି ଇଞ୍ଜିନିୟର ହବ କି ପୋଲିସ ହବ, ଏମିତି କିଛି ଭାବିଛ? ଆଜ୍ଞା। କ'ଣ ଚାକିରି? ଆଜ୍ଞା। ସ୍କୁଲ ଆସିଲେ ଭଲ ଲାଗୁଛି ନା ଘରେ ରହିଲେ ଭଲ ଲାଗୁଛି? ସ୍କୁଲ ଆସିଲେ ଭଲ ଲାଗୁଛି। ସ୍କୁଲ ଆସିଲେ ଭଲ ଲାଗୁଛି? ଆଜ୍ଞା। ସ୍କୁଲକୁ ନିୟମିତ ଆସିବ? ଆଜ୍ଞା। କେତେବେଳେ ଆସୁଛ, କେତେବେଳେ ଯାଉଛ? 10ଟାରେ ଆସିବା। ଆଜ୍ଞା, ତାପରେ 4ଟାରେ ପଳେଇବା। ମଝିରେ ଖାଉଛ? ଆଜ୍ଞା। କ'ଣ ଖାଉଛ ସବୁ? ଅଣ୍ଡା, ଡାଲି, ତାପରେ ଭାତ, ଏଗୁଡ଼ିକ ଖାଉଛ? ଆଜ୍ଞା। ଭଗବାନ କରନ୍ତୁ ଏ ପିଲାମାନେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଭଗବାନ ସେମାନଙ୍କର ସ୍ୱପ୍ନ ସାକାର କରନ୍ତୁ।
ଅନ୍ୟମାନଙ୍କ ପରି ସେମାନେ ବି ଆଗକୁ ଯାଆନ୍ତୁ। ଆଉ ସେହିମାନଙ୍କ ସହଯୋଗରେ ତଳବାଲିର ଏ ଜୁଆଙ୍ଗ ଗାଁଟି ବିକାଶ ପଥରେ ଆଗେଇ ଯାଉ। ଛୋଟ ମୋର ଗାଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି ଛୋଟ ମୋର ଗାଟି ଛୋଟ ମୋର ଗାଟି।